ନମସ୍ତେ। ଶ୍ରୀ ପରମଜ୍ୟୋତି କଲ୍କି ଆମା ଭଗବାନଙ୍କର ପ୍ରକଟିତ ଜ୍ଞାନ। ଏହି ଜଗତ ସହିତ ଆପଣଙ୍କ ସମ୍ପର୍କ ନିଜ ସହିତ ସମ୍ପର୍କର ଏକ ପ୍ରତିବିମ୍ବ। ଏବେ ଆସନ୍ତୁ ଜଣେ ଭକ୍ତଙ୍କ ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ବିରୁଦୁନଗରର ମୀନାକ୍ଷୀ ସୁନ୍ଦରମ। ମୁଁ ଆଳୟ ଦର୍ଶନ ସମୟରେ ମୋର କାର୍ଯ୍ୟ ସମ୍ବନ୍ଧୀୟ ଚିନ୍ତାଧାରା ବିଷୟରେ ପ୍ରାର୍ଥନା କରିଥିଲି। ଶ୍ରୀ ପରମଜ୍ୟୋତି କଲ୍କି ଆମା ଭଗବାନ ମୋତେ ମୋର ଜଣେ ସହକର୍ମୀଙ୍କ ମାଧ୍ୟମରେ ଅନ୍ତର୍ଦୃଷ୍ଟି ଦେଇ ଆଶୀର୍ବାଦ ପ୍ରଦାନ କଲେ, ଯାହା ସେହି ସବୁ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କଲା। ତାପରେ ମୁଁ ପୁନର୍ବାର ମୋତେ ଏକ ବଡ଼ ଧରଣର ଅଗ୍ରଗତିର ଆଶୀର୍ବାଦ ପ୍ରଦାନ କରିବା ନିମନ୍ତେ ଆଳୟ ଦର୍ଶନ ସମୟରେ ପ୍ରାର୍ଥନା କଲି। ଯେତେବେଳେ ମୁଁ ଅନ୍ୟ ଏକ କଲେଜକୁ ପରୀକ୍ଷା ଖାତା ମୂଲ୍ୟାଙ୍କନ ନିମନ୍ତେ ଯାଇଥିଲି, ସେତେବେଳେ ମୁଁ ଜାଣିଲି ପ୍ରାୟ 60% କର୍ମଚାରୀ କାର୍ଯ୍ୟରୁ ବରଖାସ୍ତ କରାଯାଇଥିଲା। ଆହୁରି ମଧ୍ୟ ଅନେକଙ୍କୁ ବରଖାସ୍ତ କରିବା ପାଇଁ ଏକ ଛୋଟ ତାଲିକା ପ୍ରସ୍ତୁତ କରାଯାଇଥିଲା। ମୁଁ ହୃଦୟଙ୍ଗମ କଲି ଯେ ଶ୍ରୀ ପରମଜ୍ୟୋତି କଲ୍କି ଆମା ଭଗବାନଙ୍କ ଅସୀମ ଆଶୀର୍ବାଦରୁ ମୋର ଚାକିରି ସୁରକ୍ଷିତ ଅଛି। ଯେତେବେଳେ ଏତେ ସଂଖ୍ୟକ ଲୋକ ସେମାନଙ୍କ ଚାକିରିକୁ ନେଇ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କ ବେତନର ମାତ୍ର 40ରୁ 50% ପାଉଛନ୍ତି, ଶ୍ରୀ ପରମଜ୍ୟୋତି କଲ୍କି ଆମା ଭଗବାନ ମୋର ପରିବାରକୁ ପ୍ରତି ମୁହୂର୍ତ୍ତରେ ସୁରକ୍ଷା ପ୍ରଦାନ କରୁଛନ୍ତି। କୃତଜ୍ଞତାର ଅନୁଭବ ବଡ଼ ଧରଣର ଅଗ୍ରଗତି ଆଣିଦେଲା। ଏବେ ଆସନ୍ତୁ ଅନ୍ୟ ଏକ ଭକ୍ତଙ୍କ ସୁନ୍ଦର ଅନୁଭୂତିକୁ ଶୁଣିବା। ମୁଁ ଭାରତର ମଦୁରାଇର ଆଲମେଲୁ ଆଚି। ଆଳୟ ଦର୍ଶନ ସମୟରେ ମୋ ପୁଅ ସହିତ ମୋର ସମ୍ପର୍କ ଠିକ୍ ହେବା ନିମନ୍ତେ ମୁଁ ଶ୍ରୀ ପରମଜ୍ୟୋତି କଲ୍କି ଆମା ଭଗବାନଙ୍କୁ ପ୍ରାର୍ଥନା କରିଥିଲି। ତାଙ୍କ ଦୈବିକ ଆଶୀର୍ବାଦରୁ ଆମ ଦୁଇ ଜଣଙ୍କ ସମ୍ପର୍କ ବର୍ତ୍ତମାନ ବହୁତ ଭଲ ଅଛି। କେବଳ ତାହା ନୁହେଁ, ଆମର ପୁରା ପାରିବାରିକ ସମ୍ପର୍କରେ ବହୁତ ଉନ୍ନତି ଆସିଛି। ହେ ମୋର ପ୍ରିୟତମ ପ୍ରଭୁ ଶ୍ରୀ ପରମଜ୍ୟୋତି କଲ୍କି ଆମା ଭଗବାନ, ଆପଣଙ୍କ ଦୈବିକ ଆଶୀର୍ବାଦ ନିମନ୍ତେ ଅଶେଷ କୋଟି ଧନ୍ୟବାଦ ଜଣାଉଛି।